ମହାପ୍ରଭୁ କଣ ଚାହାନ୍ତି ନା, ଯଜ୍ଞେ ନାପ୍ୟାୟିତା ଦେବା ବୃଷ୍ଟ୍ୟୁତ୍ସର୍ଗେଣ ମାନବା ଆପ୍ୟାୟନ୍ତେ ଧର୍ମ ଯଜ୍ଞା ଯଜ୍ଞା କଲ୍ୟାଣ ହେତବେ। ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ଅଛନ୍ତି କୋଉଥିପାଇଁ ନା, ଜଗତର କଲ୍ୟାଣ ସାଧନ କରିବା ପାଇଁ। ବିଶ୍ୱ କଲ୍ୟାଣ ହେତବେ, ଜଗତ କଲ୍ୟାଣ ହେତବେ। ଯଦି ଜଗତର କଲ୍ୟାଣ ସାଧିତ ହବ, କେମିତି ସାଧିତ ହବ ନା, ଏଇଭଳି ଯଜ୍ଞାନୁଷ୍ଠାନ, ଏଇଭଳି ଆଧ୍ୟାତ୍ମିକ ପରିମଣ୍ଡଳରେ ହିଁ ଜଗତର କଲ୍ୟାଣ ସାଧିତ ହବ। ଆଉ ସେଇ ଜଗତ କଲ୍ୟାଣ ହେତବେ ଯଜ୍ଞାହା। ସଦାବେଳେ ଯଜ୍ଞମାନଙ୍କର କଣ ଉଦ୍ଦେଶ୍ୟ? ଯଜ୍ଞାହା ଜଗତ କଲ୍ୟାଣ ହେତବେ ଉଦ୍ଦିଷ୍ଟାହା ସମୁଦ୍ଦିଷ୍ଟା। ତେଣୁ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯତ୍ରା ଜୁହୋ 500 ବର୍ଷାଣି, ଯେତେବେଳେ ପର୍ଯ୍ୟନ୍ତ ଇନ୍ଦ୍ରଦ୍ୟୁମ୍ନ ଇଏ ଯଜ୍ଞ କରିନଥିଲେ, ମହାପ୍ରଭୁ ପ୍ରାପ୍ତ, ମହାପ୍ରଭୁ ପ୍ରକଟ ହେଇନାହାନ୍ତି। ଯେବେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କଲେ ସହସ୍ର ଅଶ୍ୱମେଧ ଯଜ୍ଞ, ତେବେ ଯାଇ ପ୍ରଭୁ ପ୍ରକଟିତ ହେଲେ। ତା ଅର୍ଥ ଜଗତ କଲ୍ୟାଣରେ ଯେଉଁ ଯଜ୍ଞର ପ୍ରଭାବ ରହିଛି, ଯଦି ତାକୁ ନିର୍ବାହ କରାଯାଏ, ତାହା ହିଁ ମହାପ୍ରଭୁଙ୍କ ପାଇଁ ପ୍ରକୃଷ୍ଟ ସେବା ହେବ। ଆଉ ଆଜି ଏଇଭଳି ଏକ ପରିକଳ୍ପନା ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ରାଜ୍ୟ ସରକାର, ଏମାନେ ସମସ୍ତେ ମିଳିତ ଭାବରେ ଯେତେବେଳେ କୌଣସି ଅନୁକୂଳ ପ୍ରତିଷ୍ଠା କାର୍ଯ୍ୟ ହୁଏ, ତାର ବିଧି ହେଉଛି ଯଜ୍ଞ ଦ୍ୱାରା ହିଁ ତାହା ଉତ୍ସର୍ଗୀକୃତ ହେବ, ଯଜ୍ଞ ଦ୍ୱାରା ହିଁ ତାହା ଲୋକାର୍ପିତ ହେବ। ତେଣୁ ସେଇ ଯଜ୍ଞ ପାଇଁ ସବୁ ବିହିତ ବ୍ୟବସ୍ଥା ଏଠି କରାଯାଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ପ୍ରଚାରକ ଯିଏ ଯଜ୍ଞର ପଣ୍ଡିତ ବିଶ୍ୱମ୍ଭର ଦାସ ମହୋଦୟ, ସେ ମଧ୍ୟ ମନ୍ତ୍ର ପାଠ କରୁଛନ୍ତି। ଆପଣ ଧୂପ ଦୀପାର୍ଥେ ବାଲ୍ୟାର୍ଥେ ପୁଷ୍ପାଣି ବୌଷଟ ବୋଲି ସେ କହୁଛନ୍ତି। ଧୂପ, ଦୀପ, ମାଲ୍ୟ ଯାହା ଯାହା ଅଛି, ସବୁଗୁଡାକର ସଂସ୍କାର କରାଯାଉଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଦ୍ରବ୍ୟ ସଂସ୍କାର ଯାହାକୁ ଆମେ କହୁଥିଲେ। ପ୍ରଥମେ ଆତ୍ମସଂସ୍କାର ହେଲା, ତାପରେ ସ୍ଥାନ ସଂସ୍କାର ହେଲା, ତାପରେ ଦ୍ରବ୍ୟ ସଂସ୍କାର ଏବଂ ମନ୍ତ୍ର ଏବଂ ଦେବ ଇଏ ସଂସ୍କାର। ପରବର୍ତ୍ତୀ ସମୟରେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ଏଇ ଯୋଉ ବନ ତିଆରି କରାଯାଇଛି ଉପବନ, ଏକୁ ଉପବନର ଗୋଟିଏ ନାଁ ହେଉଛି ଆରାମ, ଯୋଉଠି ରାମ ନିବାସ କରନ୍ତି, ଯୋଉଟା ସଂସାରର ହିତ ପାଇଁ ଅଭିରାମ ପଦକୁ ପ୍ରାପ୍ତ ହୁଏ, ସେଇଟିକି କୁହାଯାଏ ଆରାମ। ଅର୍ଥାତ୍ ମାନସିକ ପ୍ରଶାନ୍ତି ଯୋଉଠି ମିଳେ, ସେଇଟି ହେଲା ଆରାମ। ଉପବନର ଗୋଟିଏ ନାଁ ହେଲା ଆରାମ। ଇଏ ଖାଲି ଉପବନ ନୁହେଁ, ଉପବନ କହିଲେ ତାର ମର୍ଯ୍ୟାଦା କମିଯାଏ, ବରଂ ଏକୁ ଆରାମ କହିଲେ, ଆରାମ କହିଲେ ୟାର ମର୍ଯ୍ୟାଦା ବଢେ। ଯେଉଁଠି ରାମ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ, ଯେଉଁଠି ଭଗବାନ ରାମ ରୂପରେ ଅଭିରାମ ମୂର୍ତ୍ତିରେ ବିଦ୍ୟମାନ, ସେଇ ହଉଛନ୍ତି ଉପବନ। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, ଏଇ ଯୋଉ ନବୀକୃତ ପରିକ୍ରମା ମାର୍ଗ, ୟା ଉଦ୍ଦେଶ୍ୟରେ ଆମେ ଗୋଟିଏ ପଦାବଳୀ ମହାପ୍ରଭୁଙ୍କ ପାଖରେ ସମର୍ପିତ କରୁଛୁ। ଆପଣ ଦେଖିପାରୁଛନ୍ତି ଏଇ ଯୋଉ ଦକ୍ଷିଣ ଦ୍ୱାରର ଚିତ୍ର, ଯେଉଁ ଦ୍ୱାର ଅଶ୍ୱଦ୍ୱାର ଭାବରେ ପ୍ରଖ୍ୟାପିତ, ସେ ଦ୍ୱାର ପୂର୍ବ ସମୟରେ କେମିତି ଥିଲେ ଏବଂ ବର୍ତ୍ତମାନ ସେ ଦ୍ୱାର କେତେ ଚମତ୍କାର ଦେଖାଯାଉଛନ୍ତି।